ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 9 ନଭେମ୍ବର ଶୁକ୍ରବାର 2018 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 24 ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଯମ ଦ୍ୱିତୀୟା ଭାତୃ ଦ୍ୱିତୀୟା ସ୍ୱାଧୀନତା ସଂଗ୍ରାମୀ ହରିହର ପୂଜା ପଣ୍ଡାଙ୍କ ଶ୍ରାଦ୍ଧ ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ରାତ୍ର 9:22 ପର୍ଯ୍ୟନ୍ତ ଅନୁରାଧା ନକ୍ଷତ୍ର ରାତ୍ର 9:17 ପର୍ଯ୍ୟନ୍ତ ବିଶାଚନ୍ଦ୍ର ଦଣ୍ଡ 60 ଅହରାତ୍ର ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ ରାତ୍ର 9:22 ପରେ ପୋଟଳ ଭକ୍ଷଣ ନିଷେଧ ଘାତଚନ୍ଦ୍ର ଆଜି ନାହିଁ ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 9:22 ମଧ୍ୟ ଏକପାଦ ପୁଷ୍କର ଦୋଷ ଏହା ଶାନ୍ତିକରଣୀୟ ଶୁଭବେଳା ସକାଳ 7:24 ସକାଳ 9:38 ପର୍ଯ୍ୟନ୍ତ ଦିବା 11:52 ଅପରାହ୍ନ 2:51 ପର୍ଯ୍ୟନ୍ତ ସନ୍ଧ୍ୟା 6:06 ରାତ୍ରି 9:22 ପର୍ଯ୍ୟନ୍ତ ଦେହ ସୁସ୍ଥ ଓ ମନ ଭଲ ରହିବ ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ ନ୍ୟସ୍ତ ଦାୟିତ୍ୱ ତୁଲାଇବେ ଆୟ ଭଲ ରହିବ ସୁଖବର ହସ୍ତଗତ ହେବ ବ୍ୟବସାୟ ଆଶାନୁରୂପ ହେବ ପ୍ରତିକାର ଘରୁ ବାହାରିବା ସମୟରେ କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତ ଚନ୍ଦନ ଲଗାଇ ଯାତ୍ରା କରନ୍ତୁ ଶରୀର ଆରୋଗ୍ୟ ରହିବ କାର୍ଯ୍ୟାଳୟରେ ବାତାବରଣ ସୁଖପ୍ରଦ ରହିବ ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ମାଲି ମକଦ୍ଦମାରେ ବିଜୟୀ ହେବେ ଦୂରଯାତ୍ରା ସଫଳ ହେବ ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଲିଙ୍ଗରେ ସୁବାସିତ ହଳଦୀ ରଙ୍ଗର ଚମ୍ପା ଫୁଲ ଚଢ଼ାନ୍ତୁ ସ୍ୱାସ୍ଥ୍ୟ ସଚେତନ ହେବେ କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ ଆୟ ଅବ୍ୟାହତ ରହିବ କୌଣସି ଗରିବ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ ନୂତନ ଦ୍ରବ୍ୟ କ୍ରୟ କରିବେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ପ୍ରତିକାର ପ୍ରାତଃ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ ଶାରୀରିକ ସୁସ୍ଥତା ଫେରିପାଇବେ ମନ ପ୍ରସନ୍ନ ରହିବ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ ଜମିବାଡ଼ି ସମ୍ପର୍କିତ ଅସୁବିଧା ଦୂର ହେବ ବନ୍ଧୁ ସହଯୋଗ ପାଇବେ ଦାମ୍ପତ୍ୟ ଜୀବନ ବେଶ ସୁଖପ୍ରଦ ହେବ ପ୍ରତିକାର ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ମନ ପ୍ରଫୁଲ୍ଲ ରହିବ ଶରୀର ଆରୋଗ୍ୟ ରହିବ କର୍ମକ୍ଷେତ୍ର ବେଶ ଉତ୍ସାହପ୍ରଦ ହେବ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ପାରିବାରିକ ସ୍ନେହ ଶ୍ରଦ୍ଧା ବଜାୟ ରହିବ ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ ପ୍ରତିକାର ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ ଓ ଏକ ମୟୂରପୁଚ୍ଛ ପାଖରେ ରଖନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ ଶରୀର ସୁସ୍ଥ ରହିବ କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଦୂରଯାତ୍ରା ସଫଳ ହେବ ପ୍ରତିକାର ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ ଦେହ ମନ ଭଲ ରହିବ ଅବସର ସମୟର ସଦୁପଯୋଗ କରିବେ ଆୟ ଅବ୍ୟାହତ ରହିବ ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ବ୍ୟବସାୟ ଲାଭଯୁକ୍ତ ହେବ ପ୍ରତିକାର ଗୋଲାପି କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ମୁଣ୍ଡବିନ୍ଧା ଗ୍ୟାଷ୍ଟ୍ରିକ୍ ତଳି ପାଦରେ ଯନ୍ତ୍ରଣା ଭଳି ଶାରୀରିକ ସମସ୍ୟାମାନ ଦେଖାଦେବ ଖର୍ଚ୍ଚ ବୃଦ୍ଧି ପାଇବ ପାରିବାରିକ ଜୀବନରେ ବୃଥା କଳହ ଉପୁଜିବ ନିନ୍ଦା ଅପବାଦର ଶିକାର ହେବେ ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ ପ୍ରତିକାର
ଘରୁ ବାହାରିବା ସମୟରେ ତୁଳସୀ ଚଉରା ମାଟି କପାଳରେ ଲଗାଇ ଯାତ୍ରା କରନ୍ତୁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କାଟିବେ। ପାରିବାରିକ ଜୀବନରେ ଜଞ୍ଜାଳ ବୃଦ୍ଧି ପାଇବ। ପିତା କିମ୍ବା ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ଅର୍ଥ ପାଇବାରେ ବିଳମ୍ବ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର, ସ୍ନାନ କରୁଥିବା ଜଳରାଶିରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ମକର ରାଶି, କର୍ତ୍ତବ୍ୟ ପରାୟଣ ହେବେ। ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ତୁଲାଇବେ। ମନ ସ୍ୱଚ୍ଛ ରହିବ। ପୂଜା ଆରାଧନାରେ ସମୟ ବିତାଇବେ। କୌଣସି ନୂତନ ଦ୍ରବ୍ୟ କିଣିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୋକାନ ଗୃହରେ କଳି ଲାଗିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତ ପ୍ରଦର୍ଶନ କରିବେ। ପ୍ରତିକାର, ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ। ଦାନ ଧର୍ମରେ ଦୀକ୍ଷିତ ହେବେ। ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟ ନିଷ୍ଠ ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। କିଛି ସ୍ୱର୍ଣ୍ଣ କିମ୍ବା ରୌପ୍ୟ ସାମଗ୍ରୀ କ୍ରୟ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ବେଶ ଶୁଭମୟ ଅଟେ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ମନ ଚଳଚଞ୍ଚଳ ରହିବ। ଦେହ ଭଲ ରହିବ। ଆଧ୍ୟାତ୍ମିକ ବାଧି ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ମହିଳାମାନେ ଅଳଙ୍କାର କିଣାରେ ଖର୍ଚ୍ଚ କରିବେ। ବ୍ୟବସାୟରେ ଢେର ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଧଳା ବସ୍ତ୍ର ପରିଧାନ କରନ୍ତୁ। କୌଣସି ବିଧବା ମହିଳା କିମ୍ବା ଅନ୍ଧ ବ୍ୟକ୍ତିଙ୍କୁ ଧଳା ରଙ୍ଗର ମିଠା ସହ ଧଳା ବସ୍ତ୍ର ପ୍ରଦାନ କରନ୍ତୁ।